ଆପଣ ମିଷ୍ଟର ଆଣ୍ଟୋନି କହୁଛନ୍ତି ତ? ଆଜ୍ଞା ହଁ। ଆପଣଙ୍କ ବିମାନ ଟାଇମ୍ ହୋଇଗଲାଣି, ଶୀଘ୍ର ଆସନ୍ତୁ। ନା ମୋର ଯିବାର ନାହିଁ, କାରଣ ଆପଣଙ୍କ ବିମାନରେ ବମ୍ ଅଛି। ବାସ୍, ତାପରେ ବିମାନବନ୍ଦର କର୍ତ୍ତୃପକ୍ଷ ଫୋନ୍ କାଟିଦେଲେ। ଚାରିଆଡ଼େ ହଟ୍ଚମଟ୍ ସୃଷ୍ଟି ହୋଇଗଲା। ଅହମ୍ମଦାବାଦରୁ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଥିବା ବିମାନରେ ବୋମା ଅଛି। ତୁରନ୍ତ ଏବଂ ଅତର୍କିତ ଭାବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବିମାନବନ୍ଦର ବାହାରକୁ ନେବାକୁ ପଡ଼ିବ। ପୋଲିସ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସମସ୍ତେ ପ୍ରସ୍ତୁତ। ହେଲେ କଥାରେ ଅଛି ନା, ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା। ବାସ୍, ଠିକ୍ ସେଇଆ ହେଲା। ବମ୍ କେଉଁଠି ବି ନଥିଲା। ବିମାନ ଭିତରେ ବୋମା ଗୁଜବ ସୂଚନା ମିଳିବା ପରେ ମଙ୍ଗଳବାର ଅହମ୍ମଦାବାଦ ବିମାନବନ୍ଦରରେ ଏମିତି ହଇଚଇ ସୃଷ୍ଟି ହୋଇଥିଲା, କିନ୍ତୁ ଶେଷ ଖବର ସୁଦ୍ଧା ଏହା ଏକ ପ୍ରାଙ୍କ କଲ୍ ଥିଲା ବୋଲି ପ୍ରମାଣିତ ହୋଇଛି। ଉକ୍ତ ବିମାନଟି ସନ୍ଧ୍ୟା 5:20ରେ ବିମାନବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର ଥିଲା। ଜଣେ ଯାତ୍ରୀ ଉକ୍ତ ବିମାନ ଆରୋହଣ କରିପାରିନଥିଲେ, ତେଣୁ ବିମାନ ଉଡ଼ାଣ ସମୟ ବିଷୟରେ ବିମାନବନ୍ଦର କର୍ତ୍ତୃପକ୍ଷମାନେ ତାଙ୍କୁ ଫୋନ୍ ମାଧ୍ୟମରେ ଅବଗତ କରାଇଥିଲେ। ମାତ୍ର ଉକ୍ତ ଯାତ୍ରୀ ଜଣକ କହିଲେ, କାହିଁକି ଯିବି, ମୁଁ ମରିବାକୁ ଚାହେଁନା, ଆପଣଙ୍କ ବିମାନରେ ବୋମା ଅଛି। ଉକ୍ତ ବ୍ୟକ୍ତିଙ୍କୁ ପରିଚୟ ମାଗିବାରୁ ସେ ତୁରନ୍ତ ଫୋନ୍ କାଟିଦେଇଥିଲେ। ବିମାନବନ୍ଦର କର୍ତ୍ତୃପକ୍ଷମାନେ ପୋଲିସକୁ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଏତିକିବେଳେ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କ ବିମାନ ବିଳମ୍ବିତ ହେଉଥିଲା ସେ କାଉଣ୍ଟରରେ ପହଞ୍ଚି ଯାଇଥିଲେ। ପୋଲିସ ଯାଞ୍ଚ କରି ଏହି ଘଟଣା ବାବଦରେ ତାଙ୍କୁ କହିଥିଲା ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବ୍ୟବସ୍ଥା କରୁଥିଲା। ହେଲେ ଯାତ୍ରୀ ଜଣକ କହିଥିଲେ ସେ ନିର୍ଦ୍ଦୋଷ, କମ୍ପାନୀର ପ୍ରଶାସନିକ ବିଭାଗ ତାଙ୍କ ଟିକେଟ୍ ବୁକ୍ କରିଥିଲା। ଟିକେଟ୍ ବୁକିଂ ନିମନ୍ତେ ବ୍ୟବହୃତ ଫୋନ୍ ନମ୍ବର ଓ ଇମେଲ ତାଙ୍କର ନୁହେଁ, ବରଂ ଫେକ୍। ପୋଲିସ ଏବେ ସେହି ଫୋନ୍ ନମ୍ବରକୁ କଲ୍ କରିଥିବା ବ୍ୟକ୍ତିଙ୍କୁ ଖୋଜୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ନମସ୍କାର, ଜାଖଟିର ଖବର କାଗଜକୁ ସ୍ୱାଗତ କରୁଛି। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ ଲାଗିବରେ ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00।